ଆମସତ ଅଛନ୍ତି କଟକ ବାରବାଟୀ ବିଧାୟକ ଇଞ୍ଜିନିୟରିଂ ମହମ୍ମଦ ମୋକିମ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବ ଐତିହାସିକ ମହାନଗର ବା ହଜାର ହଜାର ବର୍ଷର ସହର କଟକ ସହର ଯେହେତୁ ତାଙ୍କର ନିର୍ବାଚନ ମଣ୍ଡଳୀରେ ଆସୁଛି କେମିତି ସ୍ଥିତି ବର୍ତ୍ତମାନ ରହିଛି ଆମେ ସିଧାସଳଖ ଆଲୋଚନା କରିବା ସାର୍ ସ୍ୱାଗତ କରୁଛି ଆପଣଙ୍କ ଅର୍ଗସ୍କୁ ଯେହେତୁ ଆପଣଙ୍କ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆପଣ ନିର୍ବାଚିତ ମଧ୍ୟ ହେଉଛନ୍ତି କଟକ ବାରବାଟୀ ଭିତରେ କେତେ ପରିବର୍ତ୍ତନ ଦେଖୁଛନ୍ତି ଆଉ କ'ଣ ପରିବର୍ତ୍ତନ ବର୍ତ୍ତମାନ ହେବାର ଆଶଙ୍କା ଅଛି ଦେଖନ୍ତୁ ସେପରି କିଛି ଆଖିଦୃଶିଆ ପରିବର୍ତ୍ତନ ହୋଇପାରିନାହିଁ ବର୍ତ୍ତମାନ ଯାଏଁ ପ୍ରାୟ ପ୍ରଥମ ଛଅ ମାସ ଚାଲିଗଲା ଆମେ ବିଭିନ୍ନ ଡିପାର୍ଟମେଣ୍ଟର ମିଟିଂ ନେଇକି କ'ଣ ଡେଭଲପମେଣ୍ଟ ୱାର୍କ ହେଇଛି କ'ଣ ଡେଭଲପମେଣ୍ଟ ୱାର୍କ ହେଇପାରିବ ଏବଂ କନ୍ସେନ୍ସସ୍ରେ କ'ଣ ଡେଭଲପମେଣ୍ଟ କମିଟିରେ କ'ଣ କ'ଣ ସବୁ ବିଷୟ ଆଲୋଚନା ହେବ ତା ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ରେ ସାରା ପୃଥିବୀ ଆକ୍ରାନ୍ତ ହେଲା ଏବଂ ଆମମାନେ ମଧ୍ୟ ସମସ୍ତେ କୋଭିଡ଼ ଯୋଗୁଁ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ରହିଲୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ରେଷ୍ଟ୍ରିକ୍ସନ୍ ଲାଗିଛି ତେଣୁ ପ୍ରାୟ ଗଭର୍ଣ୍ଣମେଣ୍ଟ ସବୁ ଡେଭଲପମେଣ୍ଟ କାମ ବନ୍ଦ କଲେ ଏବଂ MLA ଲାଇଟ୍ରୁ ମଧ୍ୟ କୋଭିଡ଼ ରିଲେଟେଡ଼୍ ଯାହା ଖର୍ଚ୍ଚ କରିବା କଥା କରାହେଇଥିଲା ତାପରେ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଥିଲୁ କଟକ ସହରବାସୀଙ୍କୁ ଯେ ଜଳବନ୍ଦୀରୁ କଟକ ସହରକୁ ମୁକ୍ତ କରାଯିବ ଏବଂ ଫେବୃଆରୀ ମାସ ସୁଦ୍ଧା ମୁଖ୍ୟ ଡ୍ରେନ୍ କ୍ରାଇଷ୍ଟ କଲେଜ ପାଖରୁ ଏବଂ ରାଜାବଗିଚା ଡ୍ରେନ୍ ଏବଂ ଅନ୍ୟ ଡ୍ରେନ୍ ସବୁ ସଫା କରିବା ପାଇଁ କାର୍ଯ୍ୟକ୍ରମ ନିଆହେଇଥିଲା ହାତକୁ ଏବଂ କିଛି ପରିମାଣରେ ସଫା ହୋଇଥିଲା ଏବଂ ଯଦ୍ୱାରା କି ସେ ପରିମାଣରେ ବର୍ଷା ଜଳ ଆଉ ଜମି ନାହିଁ କଟକ ସହର ଭିତରେ ୱାଟର୍ ଲଗିଂ ହୋଇନାହିଁ ବାକି କିଛି ରୋଡ଼ର ରିପେୟାରିଂ କାମ ଚାଲିଛି ବର୍ତ୍ତମାନ ଗୋଟେ ବଡ଼ ଆଚିଭମେଣ୍ଟ ଆମର ଯେ ରିଙ୍ଗ ରୋଡ଼କୁ ସିକ୍ସ ଲେନ୍ କରିବା ପାଇଁ ପଦକ୍ଷେପ ନିଆ ହେଉଛି ଏବଂ ତୁରନ୍ତ ସେ କାର୍ଯ୍ୟକ୍ରମ ହେବ ମୋର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା ହୋଇଥିଲା ଏ ବିଷୟରେ ଆଲୋଚନା ହୋଇଥିଲା SCB ମେଡ଼ିକାଲ କଲେଜ କାମ ଚାଲିଛି ଏବଂ ସିଟି ହସ୍ପିଟାଲକୁ ମଧ୍ୟ ଡେଭଲପ୍ କରିବା ପାଇଁ ସମସ୍ତେ ଆମେ ଯାଇଥିଲୁ ସିଟି ହସ୍ପିଟାଲ ଏବଂ ତା ପାଇଁ ନୂଆ ବ୍ଲୁ ପ୍ରିଣ୍ଟ ତିଆରି କରାହେଉଛି ତାକୁ ଗୋଟେ ମଡ଼େଲ ହସ୍ପିଟାଲ କରିବା ପାଇଁ ବ୍ୟବସ୍ଥା କରାହେଉଛି ଏବଂ CDA FDAରେ ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ଅଛି ତାକୁ ହାତକୁ ନିଆହେଇଛି ଗୋଟେ ବର୍ଷ ଅତିକ୍ରାନ୍ତ ହୋଇଛି ବର୍ତ୍ତମାନ ତା ଭିତରେ କୋଭିଡ଼ରେ ବହୁତ ସମୟ ଚାଲିଯାଇଛି ଆଶା କରୁଛୁ ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା କାର୍ଯ୍ୟକ୍ରମ କଟକ ସହର ପାଇଁ ଆମେ ନେବା ପାଇଁ ନିଷ୍ପତ୍ତି ନେଇଥିଲୁ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ବ୍ୟବସ୍ଥା ଦରକାର ତାକୁ ନିଶ୍ଚିତ ରୂପେ ଆମେ କରିବୁ ସାର୍ ଆମେ ଦେଖିଲୁ ଯେତେବେଳେ ନିର୍ବାଚିତ ଆପଣ ହୋଇନଥିଲେ ତା ପୂର୍ବରୁ ଅନେକ ଥର ଆପଣ କଟକ ସହର ପାଇଁ ମଧ୍ୟ ଲଢ଼ି ଆସିଛନ୍ତି ବିଭିନ୍ନ ଜାଗାରେ ଆପଣ ସେ ଜଳବନ୍ଦୀ ସମସ୍ୟା ହେଉ ଲୋକମାନେ ପାଣି ଭିତରେ ପଶନ୍ତୁ ଆପଣ ସବୁ ଜାଗାରେ ସବୁ ସମୟରେ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚୁଥିଲେ ତ ଯେହେତୁ ଜଳବନ୍ଦୀ ସମସ୍ୟାରେ କଟକବାସୀ ମୁକ୍ତ ହେବେ ବୋଲି ଯେ ଆପଣ କହିଲେ ଏବଂ ଯାହା କାମ ବର୍ତ୍ତମାନ ଚାଲିଛି ତ ପରିମଳ ଯେଉଁ ରହିଛି ଆମର ବ୍ୟବସ୍ଥା ରହିଛି ସେଇଟା ବି ଗୋଟେ ବଡ଼ ମୁଣ୍ଡ ଟେକିଛି ବର୍ତ୍ତମାନ ଯେହେତୁ କାଉନସିଲ୍ ବର୍ତ୍ତମାନ ନାହିଁ ତ ଏହି ସମୟରେ ଯେହେତୁ ଆପଣ ବି ମଧ୍ୟ ବିରୋଧୀରେ ବର୍ତ୍ତମାନ ଅଛନ୍ତି ତ ଏହି ସମୟରେ କାମଟା ବର୍ତ୍ତମାନ କେମିତି ହେବ କାହିଁକିନା କଟକ ସହରରେ ବି ସମସ୍ୟା ଅନେକ ଦେଖାଯାଉଛି ପରିମଳ ବ୍ୟବସ୍ଥା ଠିକ୍ ଭାବରେ ହୋଇପାରନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ମ୍ୟୁନିସିପାଲିଟି କର୍ପୋରେସନର କାର୍ଯ୍ୟକ୍ରମରେ ଆମେ ସନ୍ତୁଷ୍ଟ ନାହୁଁ ଯେଉଁପରି ଭାବରେ ପଦକ୍ଷେପ ନେବା କଥା ମ୍ୟୁନିସିପାଲିଟି କାଉନସିଲ୍ କଟକ ସହର ପରିମଳ ବ୍ୟବସ୍ଥାକୁ ନେଇକି ଏବଂ ପରିମଳ ପାଇଁ ଯେଉଁ ଟେଣ୍ଡର କ୍ୟାନସଲ୍ ହୋଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଟେମ୍ପୋରେରୀ କାମ ଚଲା ହୋଇଛି ଯେଉଁଥିରେ କି କୋଟି କୋଟି ଟଙ୍କା ଆତ୍ମସାତ ହେଉଛି ତୁରନ୍ତ ତାକୁ ରିଟେଣ୍ଡରିଂ କରି ତା ପ୍ରୋସେସ୍ ଯାହା ହାଇକୋର୍ଟରେ ଅଛି ତାକୁ କମ୍ପ୍ଲିଟ୍ କରି ନୂଆ ଟେଣ୍ଡର ଦେବା ପାଇଁ ଆମେ ଆହ୍ୱାନ ଦେଉଛୁ ଏବଂ ଅନୁରୋଧ କରୁଛୁ ମ୍ୟୁନିସିପାଲିଟିକୁ ତୁରନ୍ତ ଏ କାର୍ଯ୍ୟକ୍ରମ ନିଅନ୍ତୁ ଦ୍ୱିତୀୟରେ ମଶା ଯେଉଁପରି ଭାବରେ ପ୍ରାଦୁର୍ଭାବ କରିଛନ୍ତି କଟକ ସହରକୁ ସାଧାରଣତଃ ବସିବା କଷ୍ଟକର ହୋଇଯାଉଛି ତେଣୁ ଭଲ ମଶା ତେଲ ନେଇକି ମଶା ଯେପରି ଭାବରେ ନିପାତ ହୋଇପାରିବେ ଏବଂ ନାଳ ନର୍ଦ୍ଦମା କିପରି ସଫା ରହିବ ଯେଉଁଠି ପୋଖରୀ ପୋଖରୀ ଦଳଫଳ ଅଛି କିପରି ସଫା ରହିବ ଯେମିତି ମଶା ବଂଶ ବଢ଼ିବେ ନାହିଁ ତା ଉପରେ ଯେଉଁ ପଦକ୍ଷେପ ନେବା କଥା ମ୍ୟୁନିସିପାଲିଟି ନେଇପାରିନାହିଁ ଯେଉଁଥିପାଇଁକି ନଗର କଂଗ୍ରେସ ତରଫରୁ ମ୍ୟୁନିସିପାଲିଟି ଅଫିସ୍ ଆଗରେ ବିକ୍ଷୋଭ କରାହେଇଥିଲା ଦାବି କରାହେଇଥିଲା ଏବଂ ମୁଁ ଆଶା କରୁଛି ଯେ ବର୍ତ୍ତମାନ ଯେହେତୁ କୋଭିଡ଼ର ଲୋଡ଼୍ଟା ମ୍ୟୁନିସିପାଲିଟି ଉପରେ କମିଯାଇଛି ଏବଂ ଆଉ କୋଭିଡ଼ ପେସେଣ୍ଟ ସେ ଅନୁସାରେ ବାହାରୁ ନାହାନ୍ତି ତେଣୁ ମ୍ୟୁନିସିପାଲିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କଟକ ସହରରେ ଯେଉଁ ଅବହେଳା ହୋଇଯାଇଛି ତାକୁ ଦେଖିକି ତୁରନ୍ତ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆମେ ଦାବି କରୁଛୁ ଯେହେତୁ ଆପଣ ଦାବି କରୁଛନ୍ତି କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯେଉଁ ପଦକ୍ଷେପ ନେବା କଥା ଯେହେତୁ ଆପଣ ବିରୋଧୀରେ ବର୍ତ୍ତମାନ ରହିଯାଇଛନ୍ତି ଏବଂ ଲାଗୁଛି କି ଆପଣ କଥା ଶୁଣିବ ଯଦି ନ ଶୁଣେ ତାହେଲେ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ ଶୁଣନ୍ତୁ ରାଜନୈତିକ ଗଣତନ୍ତ୍ର ପଦ୍ଧତିରେ ଲୋକଙ୍କ ପ୍ରତିନିଧି ହେଉଛନ୍ତି ସର୍ବେସର୍ବା ସେ ଯେଉଁ ଦଳର ଥାଆନ୍ତୁ ନା କାହିଁକି ନିର୍ବାଚିତ ହେଲା ପରେ ତାଙ୍କର କର୍ତ୍ତବ୍ୟ ହେଉଛି ସେ ଅଞ୍ଚଳବାସୀଙ୍କର କାର୍ଯ୍ୟକ୍ରମକୁ ନିଜକୁ ନିୟୋଜିତ କରିବା ପାଇଁ ଏବଂ ସରକାର ଯିଏ ଥାଉ ତା'ର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ ସେ ଅଞ୍ଚଳକୁ କିପରି ଡେଭଲପ୍ କରାଯିବ ଏବଂ ମୋର କାହିଁ ଦୃଢ଼ ବିଶ୍ୱାସ ହେଉଛି ଯେଉଁ କାମ ବିଗତ 20 ବର୍ଷ ଧରି ନବୀନ ପଟ୍ଟନାୟକ କଟକ ସହର ପାଇଁ ଯୋଜନା କରିନଥିଲେ ମଧ୍ୟ ଆଜି ଆମେ ବିରୋଧୀ ଦଳରୁ ନିର୍ବାଚିତ ହୋଇଛୁ ବୋଲି କେଉଁଠି ନା କେଉଁଠି ଆମ ଆବାଜଟା ଉଠୁଛି ଏବଂ ସରକାର ଭୟଭୀତ ଅଛନ୍ତି
युथ पई कि एसीबी मेडिकल कॉलेज कार्यक्रम हो सिक्स लेनिंग कार्यक्रम हो सिटी हॉस्पिटल कार्यक्रम नाप तदारख कराई एवं बीणाराशि जो ड्रेन करने जो पदक्षेप अन्य बड़ बड़ कार्यक्रम सरकार हाथ को नहीं तेनाली प्रत्यक्ष परोक्ष भाव आमर योगदान अच्छी ना ये कार्यक्रम सरकार सोईले सरकार को उठे दिखाई जाग्रत कराई कटक सहरवासी जाग्रत कर सरकार को जे जदि आप कार्यक्रम न करेंगे तेल सहरवासी आज प्रत्याख्यान कर ग्रामवासी मैंने प्रत्याख्यान कर सरकार विताड़ित हो तेणु आप देखु विभिन्न सहरांचल पुरी हौ कटक हौ संबलपुर हौ भुवनेश्वर हौ पार्लियामेंट सेगमेंट रे कोटिना कोटि नुआ नुआ कार्यक्रम सरकार हाथ में कहीं सब अंचल विरोधी दल मैंने लोक द्वारा निर्वाचित देखिए आम बर्तमान कटक जेहतु ऐतिहासिक नगरी रही ऐतिहस्थल बर्तमान रही है बारवाटी दुर्ग कथ कहतु गड़खाई कथ कहतु अनेक मतलब जोड़ी होती कटक सहित तो से सबू अवस्था पड़ी ताकि सुधारिया कौन सब व्यवस्था कर बारवाटी दुर्ग पर कार्यक्रम निहाई और देखु कम आरंभ हो जोटा कि ईएसआई अंडर आसने स्लो प्रोसेस करुले बहुत थर तागिद कराई से कार्यक्रम नहीं आशा कर कार्यक्रम जो बर्ष बर्ष धर चलता टेन इयर भेतर निश्चित रूप सर पेटा नल को नापी आम पदक्षेप नहीं डिपार्टमेंट सहित आलोचना करूँ सफे कार्यक्रम चली परवर्त अवस्था कॉविड फोविड आ बंद हो कहीं डेवलपमेंट वर्क पैसा न खर्च करने सरकार निष्पत्ति तेणु ये कॉविड रु मुक्त होगापर मार्च मस पर निश्चित रूप कार्यक्रम नेबू पेटा नल गोटे सुंदर परिवेश करूँ विभिन्न सबदाह सेन्टर जो आप तुठ सब अच्छी तार मध्य डेवलपमेंट करने पदक्षेप निहाँ मोर लेस कटक सहर जहाँ मौलिक समस्या रास्ता ड्रेनेज वाटर लगिंग परिमल ये व्यवस्था को पदक्षेप निहाँ मोर दृढ़ विश्वास जे आम समय भितर कटक एक नुआ कटक परिणत जेहतु लास्ट प्रश्न रहा आम शेष प्रश्न कटकवासी आपण को जो आशा रखिक भोट देते आपचित होती आशा को पूरण करने कौन आप फोकस बर्तमान रही है जहाँ प्रतिश्रुति कटक सहरवासी को बर्तमान वर्ष अतिक्रम कर साढ़े तीन वर्ष हाथ में अच्छी कॉविड समस्या उद्धार होगापर से प्रतिश्रुति पालन करोपरी भाव में कटक सहरवासी आम सहित ओतप्रोत भाव जड़ित आज अच्छु आगामी दिन में से प्रतिश्रुति जड़ित प्रतिश्रुति पालन कर बहुत धन्यवाद आम सहित अधिक आलोचना करते कटक बारवाटी विधायक इंजीनियरिंग मोहम्मद मोकिम और से मध्य अनेक प्रतिश्रुति कटकवासी मैंने जो आशा रखिए भोट देते पूरण करेंगे और सहित कटक विकासमूलक कार्य आगे चलती है जो कार्य बर्तमान होनी ता सरकार सीएमसी उपर और जिला प्रशासन पर चाप पकड़ प्रयास कटक्रु कैमेरा पर्सन गौतम महांती इमरान खान अर्गस न्यूज़।